ମାଲିକ ଓଳିକି ପତିତ ପାବନ ବାନାକୁ ପ୍ରଣିପାତ କରି ଆରମ୍ଭ କରିବା କାହାଣୀ। ହଉ ରାଜନୀତି ଛୁଙ୍କ ସହିତ ଆ ଶୁଣିବା କିଛି ସରସା ବାଣୀ। ହଉ ଦେଖ, ସୋନପୁର ବିଜେପି ମାଗୁଛି ସ୍ୱାଧୀନତା, କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି, ରାତିର ନିଶା ପାଇଁ ହଟ ହଟା ଟ୍ରାଫିକ ପୋଲିସ ଆ ମାତ୍ର ନିପ୍ଟେ ପିଇଥିଲା। ଯୋଗାଣ ମନ୍ତ୍ରୀଙ୍କ ସଭାରେ ମାଙ୍କଡ଼ ଅତିଥି, ଏହା ସହିତ ଆହୁରି ସରସା କାହାଣୀ ଅଛି ମଣି। ଆ ଦେଖିବା ନା ହୁଆ ଘଣି। ଏ ମଣି, ଆଜି ଫୁଲ ଦେଖି ଅନୁକୂଳ କରିବା କାହାଣୀ। ହଁ ଆ ସୋନପୁର ଆଡ଼େ ଟିକେ ମାଡ଼ି ଯିବା। ହଁ ସେଠି ଫୁଲ ଫୁଟି କୁଆଡ଼େ ଖୁବ ଖେଳ କରୁ। ଆ ଫୁଲ ଦଳରେ ଇଏ କି ଖେଳ, 47 ମସିହାରୁ ଦେଶ ସ୍ୱାଧୀନ ହେଲେ ଆ ସୋନପୁର ବିଜେପି ସ୍ୱାଧୀନ ହୋଇ ସୋନପୁର ଜିଲ୍ଲା ବିଜେପିକୁ ସ୍ୱାଧୀନ କର, ସ୍ୱାଧୀନ କର, ସ୍ୱାଧୀନ କର, ସୋନପୁର ଜିଲ୍ଲା ବିଜେପିକୁ ସ୍ୱାଧୀନ କର, ସ୍ୱାଧୀନ କର, ସ୍ୱାଧୀନ କର, ସୋନପୁର। ଏଇ କି କଥା ଇଏ, ଏଠି 370 ଧାରା ବି ଥିଲା, ସିଏ ପୁଣି ଉଚ୍ଛେଦ ହେବାକୁ ଦାବି। ଭାରତ ମାତାର ଜୟ ହେଉଛି, ନରେନ୍ଦ୍ର ମୋଦିଙ୍କର ଜିନ୍ଦାବାଦ ପଡ଼ୁଛି, ହେଲେ ଘର କଳି ଏଠି ଦାଣ୍ଡରେ ଗଡ଼ୁ। ଆଇ ନାନୀ କ'ଣ ଏତେ ଗରମ, ଆ କ'ଣ ହେଇଛି, ଆ ଟିକେ ଶୁଣିଲ ଶୁଣିଲ। ଦୁଇ ହଜାର 2008ରେ ଏ ନନା ଜିଲ୍ଲା ସଭାପତି, ଆପଣ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଅଥଚ ଏ ନନାକୁ ଆକ୍ଟିଭ ମେମ୍ବର କରିବାକୁ ମନା କରିଦେଲେ। ଆଉ ଏ ନୂଆ ପୁରୁଣା ଭିତରେ ଆ ଫାଟ ପାଇ ତାହେଲେ ଏ ନାଟ। ହେଇ ଆ ଘର ଭିତରେ ଖେଳେଇ ହେଇଗଲି। ସଙ୍ଗୀତା ନାନୀଙ୍କ ସହିତ ଫୁଲ ଦଳର ସରସା ନେତା ମାଲିକ ସବୁ ଅଛନ୍ତି, ହେଲେ ପୁରୁଣା ଲୋକଙ୍କୁ ବୁଝେଇ ହଉନି। ଓହୋ ଆ ନେତାଙ୍କୁ ପୁରା ଘାଣ୍ଟି ଦେଲି। ଏଠି ଫୁଲ ତଳେ ମାଲିକ ପଙ୍କ ଜଳ ଜଳ ଦୁଛି, ତଥାପି ଦୁଇ ଜଣ କାହାକୁ ଟିକେ ପଚାରିଦେବ କି କଥାଟା ବାଧିଲେ ଯେ ଫୁଲ ଏଠି ଖେଳେଇ ହେଇଗଲା। ବିଜେପିର ଯେତେବେଳେ କିଛି ସ୍ଥିତି ନାହିଁଥିଲା ସେତେବେଳେ ଆମେ ବିଜେପିକେ ବଞ୍ଚେଇକି ରଖିଥିଲୁ। ଆନ୍ଦୋଳନ ହଉ, କୌଣସି ମାନେ କାର୍ଯ୍ୟକର୍ତ୍ତା ଆସିଲେ କି କୌଣସି ନେତା ଆସିଲେ ସମସ୍ତଙ୍କର ଚିନ୍ତା ଆମେ କରୁଥିଲୁ। ସେଥିଲାଗି ବୋଲିକିରି ଆଜି ଆମକୁ କେନ୍ ଉଦ୍ଦେଶ୍ୟ ନେଇକିରି ସେମାନେ ଅଣଦେଖା କରୁଛନ୍, ତାର ପ୍ରତିବାଦରେ ଆଜି ଆମେ ମାନେ ଆନ୍ଦୋଳନକେ ଉତରିଛୁ। ତାଙ୍କର ହଲିଆ ମୁଲିଆ ଚାମଚା ମାନଙ୍କୁ ନେଇକିରି ଏବେ ସଂଗଠନ କରୁଛନ୍, ଯେନ୍ ମାନେ ସଂଗଠନ କାମ କରି କରିକି ଆଇତକ ଆସିଛନ୍ ସେମାନଙ୍କୁ ମାନଙ୍କୁ ଅଣଦେଖା କରିଦେଉଛନ୍। ଆଜି ଇନର ସବୁ ମଣ୍ଡଳ ପ୍ରେସିଡେଣ୍ଟ ବାହାରି ସାଇଲେନ, କାହାକେ ବାଲିଲେ କେହି ନାଇଁ ଜାଣିପାରିଲୁ, କେମିତି ବାଲିଲେ ନାଇଁ ଜାଣିପାରିଲୁ, କେନ୍ ପ୍ରକ୍ରିୟାରେ ବରା ହେଲା ନାଇଁ ଜାଣିପାରିଲୁ, ଆକ୍ଟିଭ ମେମ୍ବର କାହାକେ ନାଇଁ କଲେ। ତାହେଲେ ଏଇ କଥା, ପୁରୁଣା ଲୋକଙ୍କୁ ପଙ୍କରେ ପେଲି ଆ ନୂଆ ଏଠି ଫୁଲ ଫୁଟେଇବାକୁ ଆଇଥିଲେ। ହଁ ଆ ମଣ୍ଡଳ ସଭାପତି ବି ବାଛି ଦେଲେ, ସେଇ ଫାଟ ପାଇଁ ଏ ନାଟ ନନେ। ଘର କଳି ଦାଣ୍ଡରେ ଗଡ଼ୁଛି, ଧାନ୍ୟ ଏ ରାଜନୀତି, ସୋନପୁର ଫୁଲ ଦଳ ସ୍ୱାଧୀନତା ମାଗୁଛି। ସମସ୍ତେ ନିଜ ନିଜ ସ୍ୱାଧୀନତା ମାଗ।
ଭାଙ୍ଗି ଆ ଫୁଲ ବବାଲେ ମଣି ହେଲେ ଦାଣ୍ଡରେ ପାଲା ହଉ। ହେଇ ଏଠି ବି ଖେଳେଇ ହେଇଛନ୍ତି ଲୋକ, ଆ ଏଠି କି ଖେଳ କି, ଆ କଥା କ'ଣ ବୁଝା ପଡ଼ୁନି। ହେଲେ ମାମୁଁ ମୋବାଇଲରେ ଭିଡ଼ିଓ କରନି ବୋଲି ବୁଝଉଛି। ଏ ଭିଡ଼ିଓ ହୋଇଥିଲେ ଆ କ'ଣ ଭାଇରାଲ ହେଇଥାନ୍ତି କି ମଣି? ଆଉ ଟିକେ ଦେଖିଲ ଦେଖିଲ, ଆ କଥା କ'ଣ ମାଲିକ ଟିକେ ଶୁଣିଲ କାଇଁ କେତେ ମତ ପିଇଥିଲ? ସେ ରାତି ପିଇଥିଲେ, ସକାଳ ପୁଆ ଟିକେ ରହିଯାଇଛେ, ସେଥିଲେ ସେ ରହିଯାଇଛେ ବୋଲୁଛନ୍ତି। ଯେ ତମେ କେତେ କାଁ କରି ତମେ ଏତିକି ମଦ ପିଇକରି ଡ୍ୟୁଟି କରୁଛ? ଇଲ ଇଲ, ଏ ରାତିର ନିଶା ପାଇ ତାହେଲେ ଦିନରେ ପାଲା, ଆ ସିଏ ପୁଣି ଟ୍ରାଫିକ୍ ଚେକିଂ କରୁଥିବା ଏ ଧୋବ ଧୋବଳିଆ ମାମୁଁ ପିଇଥିଲା। ଆ ଇଏ ଭିଡ଼ରେ ମାମୁଁ ମୁହଁ ଲୁଚିଲେ ଆଉ ଲୁଚିବ? ହେଇ ଆ ଏଠି ଟେଷ୍ଟ ହବ କହିଲି, ମଦୁଆକୁ ଫୁଙ୍କେଇବା ନୋକ ଫୁଙ୍କିବ ଏଇନା, ଆ ଫୁଙ୍କା ମେସିନ ଦେଖୁନା କେତେ ହବାର କଥା ଆଜ୍ଞା ସେମାନଙ୍କ। ଆଜ୍ଞା କେତେ ହବାର କଥା, କେତେ ହବାର କଥା? ଆଏ ନାହିଁ, ଆଏ ଫୁଙ୍କା ଫୁଙ୍କିରୁ କ'ଣ ମିଳିବ ମଣି? ଆ ଚାଲ, ମାମୁଁ ମୁହଁରୁ ତ ବାସନା ହଉଥିଲା, ଆ ସିଧା ପଚାରି ଦ ଚାଲୁନା। ଇଏ ତାହେଲେ ରାତିର ନିଶା, ନିପ୍ଟେ ପିଇଥିଲା। ରାତି ଆମର ଗୋଟେ ପାର୍ଟି ଗୋଟେ ଥିଲା ସାର୍, କେତେ ପିଇଲ? ଆମେ ଗ୍ରୁପ ପିଇଲୁ ଗୋଟେ 10-15 ଲୋକ ପିଇଲ। ଆମର ଥିଲୁ ସାର୍ ବହୁତ। ଆଜ୍ଞା ରାତି ପାର୍ଟିରେ ପିଇଥିଲା ମାମୁଁ, ପୁଣି ଏକା ନୁହେଁ ପୁରା ଗ୍ରୁପରେ ପିଇଥିଲା, ହେଲେ ରାତିର ନିଶା ପାଇଁ ସକାଳେ ଡ୍ୟୁଟି କରି ଫାସି ଗଲା। ସମ୍ବଲପୁର ଟ୍ରାଫିକ୍ ପୋଲିସର ଇଏ ଡ୍ରିଙ୍କ ଆଣ୍ଡ ଡ୍ୟୁଟି ମଣି, ଇଏ ରସବତୀ ପ୍ୟାରା ମାମୁଁ ମାଲ ମାରି ରାସ୍ତା ଉପରେ ଚେକିଂ କରୁଥିଲା। ଦାଦାଗିରି ଦେଖି ମାଲିକ ପୁରା ଫସି ଗଲା। ଏ ମଣି, ଏ ଦାଣ୍ଡରୁ କଟିବା, ଟିକେ ଯୋଗାଣ ମନ୍ତ୍ରୀଙ୍କ ସଭାରେ ଯୋଗ ଦେବା ନାଇଁ? ହେଇବା, ଆ ସଭା ଆରମ୍ଭ ହେଇଗଲି। ହଁ, ରଣେନ୍ଦ୍ର ନନାଙ୍କ ସହିତ ଖୋଦ ରାଜ୍ୟପାଳ ଏଠି ଅତିଥି। ବାଃ, ହେଲେ ଏ ସଭାରେ କ'ଣ ମାଙ୍କଡ଼ ଡେଇଁ? ଆ ଇଏ ବି ଅତିଥି ହେବାକୁ ଆଇଛି ନା କ'ଣ? ଆ ଦେଖୁନା, ଆ ଯିଏ ଯେତେ ତଡୁଛନ୍ତି ମାଲିକ ଯିବାର ନାଁ ଧରୁନି। ମାଙ୍କଡ଼ ଏଠି ଅତିଥି ହେବାକୁ ଖେଳ କରୁଛି ନା? କଥାଟା ଠିକ ସେଇଆ ନୁହେଁ। ଆଠଗଡ଼ ସର୍ପେଶ୍ୱର ବିଦ୍ୟାପୀଠ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଏଠି ମହାମହିମ ରାଜ୍ୟପାଳ ଆଉ ରଣେନ୍ଦ୍ର ପ୍ରତାପ ନନା ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। ହଁ, ଆ ସଭା ଆଗରୁ ମାଙ୍କଡ଼ ଦର୍ଶକ ହେଇ ବାଉଁଶ ଉପରେ ବସିଥିଲା, ଠିକ ରାଜ୍ୟପାଳ ମହୋଦୟ ଭାଷଣ ଦେଲା ବେଳକୁ ଆ ପେଣ୍ଡେଲରେ ଆସି ଖେଳ କଲା। ଆ କ'ଣ ଆଉ ଏ ପୋଷା ମାଙ୍କଡ଼କୁ କହିବ ନା? ଯିଏ ଯେତେ ତଡ଼ିଲେ ଗଲାନି,
ଖୋଦ ଯୋଗାଣ ମନ୍ତ୍ରୀ ଶାନ୍ତିରେ ତାକୁ ତଡ଼ିଲେ, ତାପରେ ଚାଲିଗଲା। ଆଠଗଡ଼ର ସରସାଏ ମାଙ୍କଡ଼ଙ୍କର ଖେଳମଣି ରାଜ୍ୟପାଳଙ୍କ ସଭାରେ ଖେଳ କରିଦେଲା। ଆଶ୍ରମ ସ୍କୁଲରେ ପିଲାଙ୍କୁ କେମିତି ପଢ଼ା ହଉଛି? ଇଏ ପୁରା ଧନ୍ଦାମୂଳକ ଶିକ୍ଷା। ଆ ଦେଖିଲ ଦେଖିଲ, ଆ ଇଏ ଛାତ୍ର ନା ଶିଶୁ ଶ୍ରମିକ? ଆ ମୁଣ୍ଡ ଟିଣ ହେଇଯାଉଛି ନା ନା? ଆଶ୍ରମ ପାଠରେ ଇଏ ଦୁରୁଷ ଦେଖି, ଅନୁସୂଚିତ ଜନଜାତିର ଇଏ ଛାତ୍ର ଛାତ୍ରୀ ପାଠ ପଢ଼ି ଆଇଛନ୍ତି, ଏଠି ପାଇଖାନା ଧୋଉଛନ୍ତି। ନନେ ମୁନେ ବଚ୍ଚେ ତେରି ମୁଠି ମେ କ୍ୟା ହୈ, ନନେ କଳ ବୟସକୁ ଇଏ କଳା ପାଣି ଦଣ୍ଡ, ବ୍ରସ ନାହିଁ କି ବାଡ଼ି ନାହିଁ, ହାତରେ ଧୁଆ ପୋଛା କରି ପାଇଖାନା ସଫା କରୁଥିଲେ। ଏ ମଣି, ମାଲକାନଗିରି ଗଙ୍ଗଲା ଆବାସିକ ସେବାଶ୍ରମର ଦୃଶ୍ୟ। ଆଶ୍ରମ ଖାଲି ନାକୁ, ପିଲାଙ୍କୁ ବିଶ୍ରାମ ମିଳୁନି। ଆ ଥାଳି ଧରି ଗଣ୍ଡେ ଭାତ ଖାଇବେ, ଆଉ ଇଏ କାମ କରିବେ। ଆଜ୍ଞା ମଣି, ପାଠ ଏଠି ପାଠ କଥା କୁହ ନା ନା ନା, ପାଠ ଗଲା ପାଇଖାନାକୁ। ଆ ନନେ, ପାଠ ନାଁରେ କ'ଣ ପିଲାଙ୍କୁ ଇଏ ଯାତନା? ସବୁ ଦେଖୁଛି, ସବୁ ଜାଣୁଛି ଶିକ୍ଷା ବିଭାଗ, ହେଲେ ନିଦା ବିଷ୍ଟୁ ହେଇ ବସିଛି, କିଛି କରେ ନା। ନନେ, ଆ ବେଳ ହେଲେ ହିଁ ରହିଲେ, କରୁଛି ଓଳିକି ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।